ବାଲେଶ୍ୱର ତାରିଖ 31 ଜାନୁଆରୀ 2024 ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ନିକଟ ବିବେକାନନ୍ଦ ଶିକ୍ଷାକେନ୍ଦ୍ରର ବାର୍ଷିକ ଉତ୍ସବ ଓ ପିତୃମାତୃ ପୂଜନ ଦିବସ ତା 30 ଜାନୁଆରୀ 2024 ରେଖରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଡମ୍ବରୁଧର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁପାରୀସ୍ଥିତ ଡକ୍ଟର ହରକୃଷ୍ଣ ମହତାବ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ସୁକାନ୍ତ ଚରଣ ପାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁରୁଶିଷ୍ୟର ନିବିଡ଼ ସମ୍ପର୍କ ବିଷୟରେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ସେହିପରି ବିବେକାନନ୍ଦ ସେବା ସଂସ୍ଥାନର ପରିଚାଳକ ସତ୍ୟବ୍ରତ ନାରାୟଣ ବେହେରା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବିବେକାନନ୍ଦଙ୍କର ଅମୃତବାଣୀ ସମ୍ବନ୍ଧରେ ପିଲାମାନଙ୍କୁ ଶୁଣାଇଥିଲେ। ମଞ୍ଚସେନ ପ୍ରଧାନାଚାର୍ଯ୍ୟ ପ୍ରମୁଖ ଅତିଥି ଓ ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ ପରେ ସ୍ୱାଗତ ସଙ୍ଗୀତ ପରିବେଷଣ ହୋଇଥିଲା। ଗୁରୁମା ରୀତାରାଣୀ ନାଥ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ପିଲାମାନଙ୍କ ଉଦ୍ଦେଶ୍ୟରେ ପ୍ରଧାନାଚାର୍ଯ୍ୟ ଶ୍ରୀ ବାରିକଙ୍କ ବକ୍ତବ୍ୟ ଅତ୍ୟନ୍ତ ଉତ୍ତମ, ଶିକ୍ଷଣୀୟ, ହୃଦୟସ୍ପର୍ଶୀ ଓ ପରାମର୍ଶପୂର୍ଣ୍ଣ ଥିଲା। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା କରିଥିଲେ। ଦିବସବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ବାସନ୍ତିଲତା ଜେନା, ଲମ୍ବୋଧର ଦାସ, ପ୍ରିୟଙ୍କା ବିଶ୍ୱାଳ, ଲଳିତିକା ପ୍ରଧାନ, ଅନ୍ନପୂର୍ଣ୍ଣା ପଣ୍ଡା, ସଂଯୁକ୍ତା ବେହେରା ଓ ରଞ୍ଜିତା ପାତ୍ର ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ଅନ୍ୟ ସମସ୍ତ ଗୁରୁଜୀ ଗୁରୁମା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସଭାପତି ସଭାଧାନ କରିଥିଲେ। ଶେଷରେ ପିଲାମାନଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଭିଭାବକ ଓ ଅଭିଭାବକମାନଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳବାସୀ ଉପଭୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।